ଗ୍ରେଜେଲ ରେଟିଂ ପକ୍ଷରୁ ଆଦାନୀ ଗ୍ରୁପ୍ ପାଇଁ ଆଉଟଲୁକ୍ ପଜିଟିଭ୍ ବଜାୟ ରହିଛି। ଏଥିପାଇଁ ଦୃଢ଼ ଆର୍ଥିକ ସ୍ଥିତିକୁ କାରଣ ବୋଲି ଦର୍ଶାଇଛି ଏହି ରେଟିଂ ଏଜେନ୍ସି। ଆମେରିକାରେ ଆଇନଗତ ଚ୍ୟାଲେଞ୍ଜ ସତ୍ତ୍ୱେ ଗ୍ରେଜେଲ ରେଟିଂ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। କୁହାଯାଇଛି ଯେ ଋଣଦାତା ଏବଂ ନିବେଶକଙ୍କ ପକ୍ଷରୁ ଋଣ ପରିଶୋଧ ତଥା ଭବିଷ୍ୟତରେ ଋଣ ନେଇ ପରିବର୍ତ୍ତିତ ଆଭିମୁଖ୍ୟ ଭଳି କୌଣସି ନକାରାତ୍ମକ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେଥିପାଇଁ କ୍ରିଜିଲ୍ ପକ୍ଷରୁ ଆଉଟଲୁକ୍ ପଜିଟିଭ୍ କାଏମ ରହିଛି। କମ୍ପାନୀର ଆର୍ଥିକ ଏବଂ ବ୍ୟବସାୟିକ ରିସ୍କ ପ୍ରୋଫାଇଲରେ ସ୍ଥିରତାକୁ କାରଣ ବୋଲି ଦର୍ଶାଇଛି ରେଟିଂ ଏଜେନ୍ସି। କ୍ରିଜିଲ୍ ପକ୍ଷରୁ ଏହା ସେତେବେଳେ କୁହାଯାଇଛି ଯେତେବେଳେ ଆଦାନୀ ଗ୍ରୁପ୍ ବିରୋଧରେ ଆମେରିକା ନ୍ୟାୟିକ ବିଭାଗ ଏକ ମାମଲାରେ ଅଭିଯୋଗ ହୋଇଛି। କ୍ରିଜିଲ୍ ସ୍ୱୀକାର କରିଛି ଏହି ଆଇନଗତ କାର୍ଯ୍ୟାନୁଷ୍ଠାନରେ ଗ୍ରୁପ୍ ଉପରେ ପ୍ରଭାବ ପଡ଼ିବ, କିନ୍ତୁ ଏଜେନ୍ସି ଏହା ମଧ୍ୟ ସ୍ପଷ୍ଟ କରିଛି ମାତ୍ର ଏବେ ସୁଦ୍ଧା ନିବେଶକଙ୍କ ପକ୍ଷରୁ କୌଣସି ପ୍ରକାରର ନକାରାତ୍ମକ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କ୍ରିଜିଲ୍ ରେଟିଂ ଆହୁରି ମଧ୍ୟ କହିଛି ଯେ ବିତ୍ତୀୟ ବଜାର ଏବଂ ଭବିଷ୍ୟତରେ ପୁଞ୍ଜି ଉପଲବ୍ଧତା ଆଧାରରେ ଆଦାନୀ ଗ୍ରୁପ୍ ପାଖରେ ପୁଞ୍ଜିଗତ ଖର୍ଚ୍ଚ କମ୍ କରିବାର ସୁବିଧା ରହିଛି। କ୍ରିଜିଲ୍ ରେଟିଂ ଆଦାନୀ ଗ୍ରୁପ୍ର ଇନ୍ଫ୍ରା ଏବଂ ହୋଲ୍ଡିଂ ସଂସ୍ଥାଗୁଡ଼ିକରେ ରେଟିଂରେ କୌଣସି ପରିବର୍ତ୍ତନ କରିନାହିଁ। ଏଗୁଡ଼ିକୁ ସ୍ଥିର କ୍ୟାଶ୍ ଫ୍ଲୋ, ଦୀର୍ଘ ମିଆଦୀ ଇନ୍ଫ୍ରା ଆସେଟ୍ ଏବଂ ମଜବୁତ ବ୍ୟବସାୟିକ ଭିତ୍ତିଭୂମିର ସମର୍ଥନ ମିଳୁଛି। କ୍ରିଜିଲ୍ ରେଟିଂ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସ୍ଥିତିରେ ଉପୁଜିଥିବା ଆଇନଗତ ଘଟଣାବଳୀ ଉପରେ ନଜର ରଖାଯାଇଛି। ଅନ୍ୟପଟେ ଗ୍ରୁପ୍ର ଅପରେସନାଲ୍ କ୍ୟାଶ୍ ଫ୍ଲୋ ଏବଂ ଲିକ୍ୱିଡିଟିର ସ୍ଥିତି, ଋଣ ନେଇଥିବା ସର୍ତ୍ତାବଳୀ ଏବଂ ଯୋଜନାଗତ ନିବେଶର ଆବଶ୍ୟକତା ପୂରଣ ପାଇଁ ମଧ୍ୟମ ଅବଧି ପାଇଁ ପର୍ଯ୍ୟାପ୍ତ ରହିଛି। 2024 ଆର୍ଥିକ ବର୍ଷରେ ଆଦାନୀ ଗ୍ରୁପ୍ର ଇବିଟ୍ଟା 82,917 କୋଟି ଟଙ୍କା ରହିଥିଲା, ଯେତେବେଳେ କି ଇବିଟ୍ଟା ତୁଳନାରେ ଋଣର ଅନୁପାତ 2.19 ଗୁଣା ରହିଥିଲା, ଯାହାକୁ ମ୍ୟାନେଜ୍ କରିବାରେ କୌଣସି ଅସୁବିଧା ନାହିଁ। ସେହିପରି ସେପ୍ଟେମ୍ବର ସୁଦ୍ଧା 8ଟି ତାଲିକାଭୁକ୍ତ କମ୍ପାନୀରେ 53,000 କୋଟି ଟଙ୍କାର କ୍ୟାଶ୍ ବାଲାନ୍ସ ମଧ୍ୟ ରହିଥିବା ବେଳେ ଦୀର୍ଘ ମିଆଦୀ ଋଣ ପରିଶୋଧର ପରିମାଣ 27,500 କୋଟି ରହିଛି। ବର୍ତ୍ତମାନ ଏହି ମାମଲା ବିଚାରାଧୀନ ରହିଥିବା ବେଳେ ଆଦାନୀ ଗ୍ରୁପ୍ ପାଖରେ ଯଥେଷ୍ଟ ପରିମାଣର ଲିକ୍ୱିଡିଟି ଏବଂ ଅପରେସନାଲ୍ କ୍ୟାଶ୍ ଫ୍ଲୋ ରହିଛି, ଯାହାଫଳରେ ମଧ୍ୟମ ଅବଧିରେ କମ୍ପାନୀ ତା'ର ଆଗାମୀ ଋଣ ପରିଶୋଧ ଏବଂ ପୁଞ୍ଜିଗତ ଖର୍ଚ୍ଚରେ ସକ୍ଷମ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।